ହୀରାକୁଦର ଗେଟ୍ ଖୋଲା ହେବା ପରେ ଆପଣମାନେ ଦେଖିପାରୁଥିବେ ମହାନଦୀର ଜଳସ୍ତର ବହୁତ ମାତ୍ରାରେ ବଢ଼ିଯାଇଛି। ଯୋବ୍ରା ଆନିକଟର କିଛି କବାଟ ମଧ୍ୟ ଖୋଲାଯାଇଛି। ବହୁତ ମାତ୍ରାରେ ପାଣି ତଳମୁଣ୍ଡକୁ ବହି ଯାଉଛି। ଦେଖିପାରୁଥିବେ ଆପଣମାନେ ମହାନଦୀର ଭରପୁର ପାଣି ପୁରା ଏକଦମ ନଈ ଫୁଲ ଗୋଳି ପାଣି ଭରି ଆସୁଛି ବହୁ ମାତ୍ରାରେ ମହାନଦୀର ଶଯ୍ୟାରେ। ତଥାପି ଦେଖିପାରୁଥିବେ ମହାନଦୀର ଆନିକଟ ତଳେ ପୁରା ଖଚାଖଚ ଜଳସ୍ତର। ଆଖପାଖରେ ଥିବା ସହରମାନ ମଧ୍ୟ ପାଣି ଛୁଇଁବା ପରିସ୍ଥିତି। ଏ ରୋଡ଼ ମଧ୍ୟ ବୁଡ଼ି ଯାଇଛି ଦେଖିପାରୁଥିବେ। ଯଦି ଚ୍ୟାନେଲଟି ଭଲ ଲାଗେ, ଏ ଭିଡ଼ିଓଟି ଭଲ ଲାଗେ ଆପଣଙ୍କୁ, ତାହେଲେ ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବେ।